ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଜଣାଇଥିଲି ତ ଆମର ଟ୍ରାଫିକ୍ ଲାଇଟ୍ ସିଗ୍ନାଲ୍ର ତିନିଟା କଲର୍ ରହୁଛି ରେଡ୍ ଗ୍ରୀନ୍ ୟେଲୋ। ତ ସେ ତିନିଟା କଲର୍ ଲାଇଟ୍ ଭିତରେ କେନ୍ଟା ଡେଞ୍ଜର ବୋଲିକି ପଚାରିଥିଲି, କେହି ବି କମେଣ୍ଟରେ ନେଇ ଲେଖିଲେ ତ ମୁଇଁ ଆପଣମାନଙ୍କୁ ଜଣାଇ ଦେଉଛେ। ତ ତିନିଟା କଲର୍ ଭିତରେ ରେଡ୍ ୟେଲୋ ଗ୍ରୀନ୍ ଭିତରେ ରେଡ୍ ୟେଲୋ ଗ୍ରୀନ୍ ଭିତରେ ସବୁଠୁ ଡେଞ୍ଜର ଲାଇଟ୍ ହେଉଛି ୟେଲୋ। କେତେ ଲାଗି সেটা গোটে প্রশ্ন উঠুছে। দেখুন আমার ইয়েলো লাইট 4 সেকেন্ড দেছি, সে 4 সেকেন্ড ভিতরে আপন মানে ক্রস করে नहीं পারন, মানে স্পিড যেসন ইয়েলো লাইট মানে জানিছন যে স্লো ডাউন করে रहबाटा। তো সে 4 সেকেন্ড ভিতরে লোক নিকে হরবর রথছন যে নিকে মোর মানে সিগনালটা পলে যাচ্ছে, মোর সিগনালটা সরি যাবে না বলি স্পিড রে যেসন সেনে এক লোক ধরা পড়ছন। আর সিଆଡ଼େ লোক ବି ଯେନ୍ ଆଡ଼େ ଲୋକ ପାସ୍ ଦେବାର ଅଛେ ଆମର ଗ୍ରୀନ୍ ଲାଇଟ୍ ଜଲାନ ବୋଲିକରି ହରବର ରଥିଛନ୍, ସିଆଡ଼େ ବି ସ୍ପିଡ଼ ଥିସନ୍। ତ ସିଆଡ଼େ ସ୍ପିଡ଼ ଆସିଲା ଇଆଡ଼େ ଯିବା ଲୋକ ନିକେ ଆମର ଲାଇଟ୍ ସର୍ବାନା ବୋଲି ଯେନ୍ ସ୍ପିଡ଼ ଯାସନ୍ ତ କେନ୍ତା ହେବା, ଆକ୍ସିଡେଣ୍ଟ ହେବା କି ନି। ତ ସେଥିର୍ଲାଗି ୟେଲୋ ଲାଇଟ୍ ସବୁଠାରୁ ଡେଞ୍ଜର। ସମସ୍ତେ ଜାଣିଛନ୍ ଯେ ରେଡ୍ ବୋଲିକି ଡେଞ୍ଜର ବୋଲିକି, ରେଡ୍ ବି ଡେଞ୍ଜର କିନ୍ତୁ ଏ ଜାଗାରେ ଆମର ଟ୍ରାଫିକ୍ ରୁଲ୍ରେ ୟେଲୋ ଲାଇଟ୍ ସବୁଠାରୁ ଡେଞ୍ଜର। ତ ଯେତେବେଳେ ବି ଆପଣମାନେ ୟେଲୋ ଲାଇଟ୍କି ପୁରାପୁରି ଧ୍ୟାନ ଦେବେ, ମାନେ ପୁରା ସତର୍କ ରହିବେ, ୟେଲୋ ଲାଇଟ୍କେ ହାଲକାରେ ନେଇ ନେବେ। ଯେତେବେଳେ ଆପଣମାନେ ଟ୍ରାଫିକ୍ କ୍ରସ୍ କରୁଛନ୍ ସେତେବେଳେ ସିଗ୍ନାଲ୍କେ ଧ୍ୟାନ ଦେଇକରି ଦେଖିବେ ଆଉ ରହିବେ। ଯଦି ୟେଲୋ ଲାଇଟ୍ କ୍ରସ୍ କରିବେ ତ ଆକ୍ସିଡେଣ୍ଟର ସମ୍ମୁଖୀନ ହେବେ, ଦିନେ ଦୁଇ ଦିନ ଛିଗଲି ଯିବେ ନା ଯିବେ ଧରା ହିଁ ପଡ଼ବେ। ଜଣେ ଜଣେ ଲୋକ ଜାଣି ବି ଥିବେ ସେ ସିଚୁଏସନ୍ ଫେସ୍ କରିଥିବେ, ୟେଲୋ ଲାଇଟ୍ ଭିତରେ ଯେଉଁମାନେ କ୍ରସ୍ କରିଛନ୍ ତ ଭୁଲ ନାଇଁ କରିବେ, ଦେଖି ଚାହିଁକରି ଆରାମସେ ଯିବେ।